ନମସ୍କାର ବନ୍ଧୁଗଣ, ଆଜିର ସମୟରେ ସାରା ବିଶ୍ୱରେ ଏନର୍ଜି ୱାର ବା ଶକ୍ତି ଯୁଦ୍ଧ ଚାଲିଛି। ଭେନେଜୁଏଲାରୁ ଇରାନ ପର୍ଯ୍ୟନ୍ତ ସବୁଠି ସଙ୍କଟ ଦେଖାଦେଇଛି। ବିଶେଷ କରି ହର୍ମୁଜ ସଙ୍କଟ ଯୋଗୁଁ ପ୍ରାକୃତିକ ଗ୍ୟାସ ଯୋଗାଣରେ ବହୁତ ବାଧା ସୃଷ୍ଟି ହୋଇଛି। ଏଭଳି ସମୟରେ ଭାରତର ଓଏନଜିସି ଏକ ବଡ଼ ଖବର ସାମ୍ନାକୁ ଆଣିଛି। ସାଧାରଣତଃ ସମୁଦ୍ର ଭିତରେ କୌଣସି ଗ୍ୟାସ ପ୍ରୋଜେକ୍ଟ ଶେଷ କରିବାକୁ 5 ବର୍ଷ ସମୟ ଲାଗିଥାଏ, କିନ୍ତୁ ଓଏନଜିସି ମାତ୍ର 2 ବର୍ଷରୁ କମ୍ ସମୟ ମଧ୍ୟରେ ଏହାକୁ ସଫଳ କରି ଦେଖାଇଛି। ଆରବ ସାଗରରେ ଥିବା ଦମନ ଅଫସୋର ପ୍ରୋଜେକ୍ଟ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି ଏବଂ ସେଠାରୁ ଗ୍ୟାସ ଉତ୍ପାଦନ ଆରମ୍ଭ ହୋଇଯାଇଛି। ଏହି ପ୍ରୋଜେକ୍ଟ ମୁମ୍ବାଇଠାରୁ ପ୍ରାୟ 180 କିଲୋମିଟର ଦୂର ଆରବ ସାଗରରେ ଅବସ୍ଥିତ। ଏଥିପାଇଁ ପ୍ରାୟ 1 ବିଲିୟନ ଡଲାର ଖର୍ଚ୍ଚ କରାଯାଇଛି। ସମୁଦ୍ର ତଳେ 140 କିଲୋମିଟର ଲମ୍ବା ପାଇପଲାଇନ୍ ବିଛାଯାଇଛି, ଯାହା ମାଧ୍ୟମରେ ଗ୍ୟାସ ଗୁଜୁରାଟର ହଜିରା ପ୍ଲାଣ୍ଟକୁ ପଠାଯାଉଛି। ଏଥିରେ ଡ୍ରିଲ୍ ଡେକ୍ ଆପ୍ରୋଚ୍ ବ୍ୟବହାର କରାଯାଇଛି, ଯାହା କମ୍ ଖର୍ଚ୍ଚରେ ଅଧିକ ଗ୍ୟାସ ବାହାର କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ଦୈନିକ ପ୍ରାୟ 5 ଟି ଗ୍ୟାସ ଅଧିକ ଉତ୍ପାଦନ ହେବ। ଏହା ଭାରତର ମୋଟ ଗ୍ୟାସ ଚାହିଦାର ପ୍ରାୟ 2.5 ପୂରଣ କରିବ। ଏହା ଫଳରେ ବିଦେଶରୁ ଗ୍ୟାସ ଆମଦାନୀ ପ୍ରାୟ 5 କମିଯିବ। ଏହି ସଫଳତା ଓଏନଜିସି ପାଇଁ କେବଳ ଏକ ଆରମ୍ଭ ମାତ୍ର। ଆଗକୁ ଓଏନଜିସି ପ୍ରାୟ 20 ବିଲିୟନ ଡଲାର ନିବେଶ କରି ଆଣ୍ଡାମାନ ବେସିନ୍ ଭଳି ଗଭୀର ସମୁଦ୍ରରେ ତେଲ ଓ ଗ୍ୟାସ ସନ୍ଧାନ କରିବାକୁ ଯୋଜନା କରୁଛି। ଏହା ଭାରତର ଶକ୍ତି ସୁରକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ।